ଆଜି ମୁଁ ସାଙ୍ଗମାନେ ବହୁତ ଖୁସି ଅଛି। କାହିଁକି ଜାଣିବା ପାଇଁ ଜାଣିନି? ହେଲେ ଭିଡିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ମୋର ଡବଲ ଟ୍ରିପଲ ଖୁସି କହିଲେ କିଛି କମ ପ୍ରଥମ ହବନି। ଖୁସିଟା ତ ଆପଣମାନେ ଭିଡିଓ ଦେଖିକି ଜାଣିପାରୁଥିବେ। ଦିନର ପାହାନ୍ତି ସକାଳରେ ପ୍ରଥମେ ମହୋଦଧିରେ ବୁଡ ପକେଇଲା ଆମେ ପରେ ଆସି ଯାଇଥିଲୁ ଜଗା ପାଖକୁ। ଦେଖୁଛନ୍ତି ତ କେତେ ଭିଡ। ଏବେ ପତିତ ପାବନଙ୍କର ତ ଦର୍ଶନ ହେଇଗଲା, କିନ୍ତୁ ଜଗା ଦର୍ଶନ ଯେହେତୁ ଆମେ ହେଇପାରିଲାନି। 4ଟା ରାତିରୁ ଉଠିକି ଆସିଥିଲୁ, ତ ଭୋକ ବହୁତ ଜୋରେ ହେଇଗଲା। ତ ଏବେ ଗିଳାଗିଳି କରିବାର ସମୟ। ଖାଇବା ପିଇବା ସାରି ସାନ ପିଇସି ଘରକୁ ଆସିଥିଲୁ। ଏଇଠି ମୋ ସାନ ପିଇସି ମତେ ଘାଣ୍ଟିବାରେ ପ୍ରଥମେ ମାନେ ଲଗେଇ ଦେଇଥିଲା। ତରକାରୀ ପାଇଁ ମସଲା ଘାଣ୍ଟିବାରେ। ଆଚ୍ଛା, ଏବେ ସ୍କୁଲ ଯିବା ଭଉଣୀକୁ ଆସ ଦେଖିବା। ପିଲାଟା ବି ପୁରା ଲାଜ କରିଗଲା। ଆକ୍ଚୁଆଲି ପିଇସି ମତେ ଭିଡି ଭିଡିକି ଘୋଷାଡି ଘୋଷାଡିକି ତାଙ୍କ ଘରେ ରଖିଛି। କିନ୍ତୁ ସେଇଟା କଣ ପାଇଁ, ସେଟା ସସ୍ପେନ୍ସ ଅଛି। ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚୟ ଆମେ ଏଠି ଜାଣିପାରିବେ। ପିଇସି ଝିଅରେ ଟିକେ ଗପସପ ହେଇଗଲୁ ଆଉ ସେ ଟିକେ ହସୁଛି ଏଇଥିପାଇଁ। ଭିଡିଓ କରୁଛୁ, ମତେ ଟିକେ କହିଥାନ୍ତୁ ନା, ମୁଁ ମେକଅପ୍ ଆଉ ଲିପି ଟିକେ ଲଗେଇକି ଆଇଥାନ୍ତି। କହିବାକୁ ଗଲେ ଆମେ ପିଇସି ଝିଅରେ ଦି ଜଣ ଯାକ ମିଶିକି ଏ କୋବି ତରକାରୀଟା କରିଛୁ। ଅପା ପୁରା ଲାଜେଇ ଯାଉଛି। ପିଇସିକୁ ଟିକେ ହେଲ୍ପ କରିବା ପାଇଁ ପିଇସି ଏଠି ଚା ବସେଇଛି, ମୁଁ ଆସିକି ଚା କୁ ଖୁସି ଖବରଟା ଶୁଣିବେ। ଖବରଟା ହଉଛି ଆଜି ସକାଳୁ ସକାଳୁ ପତିତ Second ପାବନଙ୍କ ଖୁସି ଦର୍ଶନ ୟୁଟ୍ୟୁବରେ 1 ଲାଖ ଭ୍ୟୁ କମ୍ପ୍ଲିଟ ହେଇଯାଇଛି।